ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ଚାଷ ଜମିକୁ ପାଣି ନାହିଁ, ବୃହତ୍ ଜଳସେଚନ ଯୋଜନା କାହା ପାଇଁ? 378 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଚାଷ ଜମିକୁ ପାଣି ଯାଉନି। ଫଳରେ ଚାଷ ଜମି ପଡ଼ିଆ ପଡ଼ିଛି, ଯାହାଫଳରେ ଚାଷୀମାନେ ତାତିବା ସହ ବୃହତ୍ ଜଳସେଚନରେ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଦୁର୍ଗାପ୍ରସାଦ ଗ୍ରାମରେ। ସୂଚନାରୁ ପ୍ରକାଶ ଯେ, ନରସିଂହପୁର ବ୍ଲକର ପ୍ରାୟ 42,000 ଏକର ଚାଷ ଜମିକୁ ବର୍ଷା ଦିନେ ଖରିଫ ଋତୁରେ ଜଳସେଚନ ସୁବିଧା ଯୋଗାଇ ଦେବା ନିମନ୍ତେ 378 କୋଟି ଟଙ୍କା ବ୍ୟୟରେ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। ମାତ୍ର ବିଭାଗ ମାତ୍ର ଏହାର ନିର୍ମାଣ କାର୍ଯ୍ୟ କରୁଥିବା ଏଲ୍ ଏନ୍ ଟି ଠିକା ସଂସ୍ଥାର ମନମୁଲି ଦାୟିତ୍ୱହୀନତା ଓ ନିମ୍ନମାନର କାମ କାରଣରୁ କେଉଁଠି ପାଇପ୍ ଫାଟି ଯାଉଛି ତ କେଉଁଠି ଭାସୁଛି, ବିଲକୁ ଆଦୌ ପାଣି ଯାଉନି, ଯାହାଫଳରେ ଶହ ଶହ ଏକର ଚାଷ ଜମି ପାଣି ଅଭାବରେ ଚାଷ ହୋଇନପାରି ପଡ଼ିଆ ପଡ଼ିଛି। ବିଲରେ ଗାଈ ଗୋରୁ ଚରିଲେଣି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଗ୍ରାମର ଚାଷୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମବାସୀ ଚାଷ ଉପରେ ନିର୍ଭର କରନ୍ତି। ଏହି ଅଞ୍ଚଳରେ 400ରୁ ଅଧିକ ଏକର ଚାଷ ଜମିରେ ଧାନ ଚାଷ କରାଯାଉଛି। ଏହିଠାରୁ ବୃହତ୍ ଜଳସେଚନ ପ୍ରକଳ୍ପର 5ଟି ପମ୍ପ ହାଉସ୍ ରହିଛି। 10,000 ଏକର ଚାଷ ଜମିକୁ ଜଳସେଚନ ପାଇଁ କରାଯାଉଥିବା ଏହି ପ୍ରକଳ୍ପରୁ ଏହି ଅଞ୍ଚଳ ଦେଇ ଅନ୍ୟ ଅଞ୍ଚଳକୁ ପାଣି ଯାଉଥିଲେ ମଧ୍ୟ ଆମ ଜମିକୁ ଟୋପେ ପାଣି ଆସୁନି, ଯାହାଫଳରେ ଆମର ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି ତ ଧାନ ଫସଲ ଫାଟି ଆଁ କରି ବୁଡ଼ିବାକୁ ବସିଲାଣି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରୁନାହାନ୍ତି କିମ୍ବା କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଚାଷୀମାନେ ତାତିବା ସହ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ଏନେଇ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରୁଥିବା ଏଲ୍ ଏନ୍ ଟି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ନ ନେଇ ବ୍ୟସ୍ତତା ଆଳ ଦେଖାଇ ଘଟଣାକୁ ଏଡ଼ାଇ ଦେଉଛନ୍ତି। କଟକରୁ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ବିରାଟ ଖବର।